ଗ୍ରାହକ ସେବା କେନ୍ଦ୍ର ମାଲିକ 28,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଲା ପରେ ଗ୍ରାହକଙ୍କୁ ଫେରାଇଲେ ସମସ୍ତ ଟଙ୍କା। ଏହିଭଳି ଘଟଣା ଦେଖିବାକୁ ମିଳିଛି ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମରେ। ଉକ୍ତ ଗ୍ରାମର ରାମଜିତ ପଣ୍ଡା ନାମକ ଜଣେ ବ୍ୟକ୍ତି ମଡ଼େଲ ଗ୍ରାହକ ସେବା କେନ୍ଦ୍ର ବା କିଓକ୍ସ ବ୍ୟାଙ୍କିଂ ଶାଖା ଚଳାଇଛନ୍ତି। ତାଙ୍କ କିଓକ୍ସ ଶାଖାକୁ ବିନିକା ବ୍ଲକ ଅନ୍ତର୍ଗତ ବାଙ୍କେହିଡ଼ି ଗ୍ରାମର ଚିଙ୍କି ମେଲି ଓ ଭୂମିସୂତା ବାଗ ଟଙ୍କା ଉଠାଣ କରିବା ପାଇଁ ଯାଇଥିଲେ। ଚିଙ୍କି ମେଲିଙ୍କ ଜମା ଖାତାରେ ଗ୍ରୁପ୍ ଲୋନ୍ ବାବଦକୁ 28,000 ଟଙ୍କା ରହିଥିଲା। ସେଥିରୁ ସେ ଗତ 5/4/2021 ଦିନ ମାତ୍ର 10,000 ଟଙ୍କା ଉଠାଣ କରିଥିଲେ। ତା ପରଦିନ ପୁଣି କିଓସ୍ ବ୍ୟାଙ୍କ ଶାଖାକୁ ଟଙ୍କା ଉଠାଣ କରିବା ପାଇଁ ଆସିବା ବେଳେ ଟିପ ଚିହ୍ନ ଦେଲା ପରେ ଜମା ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ସେହିପରି ଭୂମିସୂତା ବାଘଙ୍କ ଜମା ଖାତାରୁ ମଧ୍ୟ 10,000 ଟଙ୍କା ଠକେଇ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଉଭୟ ମହିଳା ଠକେଇର ଶିକାର ହୋଇଥିବା ଜାଣିବା ପରେ ବିନିକା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଶାଖା ପରିଚାଳକ ଏହାର ତଦନ୍ତ କରିବା ପରେ ଆଜି ଗ୍ରାହକ ସେବା କେନ୍ଦ୍ର ମାଲିକ ରାମଜିତ ପଣ୍ଡା ଚିଙ୍କି ମେଲିଙ୍କୁ 18,000 ଓ ଭୂମିସୂତା ବାଙ୍କୁ 10,000 ଟଙ୍କା ମୋଟ 18,000 ଟଙ୍କା ଫେରସ୍ତ କରିଥିବା ସୂଚନା ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଅନେକ ଗୁଡ଼ିଏ କିଓକ୍ସ ବ୍ୟାଙ୍କିଂ ଶାଖାମାନଙ୍କରେ ଏହିଭଳି ଠକେଇ ହେଉଥିବା ନଜର ରହିଛି, ଫଳରେ ଟଙ୍କା ଉଠାଣ ସମୟରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଶେଷରେ ସେମାନେ ବାଧ୍ୟ ହୋଇ ଜମା ଖାତାକୁ ବନ୍ଦ କରୁଥିବା ଜଣାଯାଇଛି। ଏହାର ତଦନ୍ତ କରିବା ସହ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। ସେ ଆମେ ଯେତେବେଳେ ତାହା କାଗଜପତ୍ର କଲୁ ସେ ତାମାନେ ପଇସା ଆମ ନିକେ ସେ ଅମରେଇ ଦେଇଥିଲା, ତାମାନେ ନିଜେ ଯାଇଥିଲା ସେନ୍କେ ପଇସା ଦେଇଥିଲା, ବୁଝିଲେ କି ନାଇଁ ଆଜ୍ଞା? ବୋଲେ ଆମଟା ତ ଏନ୍ତା ହେଇଛେ ବୋଲେ ଆର୍ ପାଞ୍ଚ ଲୋକଟା କେନ୍ତା ହେଇଥିବା? ଆଉ ଦେଖନ୍ତୁ ବ୍ୟାଙ୍କିଂର ଯେଉଁ ସିଷ୍ଟମ୍ ଅଛି ଏଭ୍ରିଥିଙ୍ଗ ଇଜ୍ ଅନ୍ଲାଇନ୍ ନାଓ, ତ ସେ ଭିତରେ ସବୁବେଳେ ଗୋଟେ ଟ୍ରେଲ୍ ଥାଏ କି କେଉଁ ଟଙ୍କା କେଉଁଠି ଡେବିଟ୍ ହେଲା କେଉଁଠି କ୍ରେଡ଼ିଟ୍ ହେଲା। ତ ବ୍ୟାଙ୍କ ତରଫରୁ ଦୁର୍ନୀତି କରିବାଟା ଇଜ୍ ଅଲମୋଷ୍ଟ ଇମ୍ପସିବଲ। ବାକି ତାଙ୍କର ଯଦି ଏକ୍ସଟେନ୍ସନ୍ ଏଜେଣ୍ଟସ୍ ମାନେ ସେମିତି କିଛି କାମ କରୁଛନ୍ତି ସେଇଟା ଥରୋ ଏନକ୍ୱାରି ହେବ ଏବଂ ଯିଏ ବି ଏ ଭିତରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।